କଟକ ଜଗତପୁରରେ ହାତୀ ଆତଙ୍କ, ଦୁଇ ଜଣଙ୍କ ମୃତ୍ୟୁ ଆଉ ଦୁଇ ଜଣ ଗୁରୁତର। ସେପଟେ ଚୋପ୍ରା ନିକଟରୁ ଉଦ୍ଧାର ହେଲା ହାତୀର ମୃତଦେହ। ପୁଣି ତେଜିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ସମ୍ବଲପୁର ଓକିଲ ସଂଘ ପକ୍ଷରୁ ପ୍ରତିବାଦ। ସମ୍ବଲପୁରରେ ବନ୍ଦ ରହିଛି ସମସ୍ତ ଶିକ୍ଷାନୁଷ୍ଠାନ। ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା, ବିଚାରପତିଙ୍କ ଆପୋଷ ଆଲୋଚନା ବିଫଳ। ମାମଲାରେ ବୁଝାମଣା ଚାହୁଁନଥିବା ପିଟିସନ ମାଧ୍ୟମରେ ଜଣାଇଲେ ଅନୁଭବ। କିଛି ଦିନର ବ୍ୟବଧାନ ପରେ ରାଜ୍ୟରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 208 ପଜିଟିଭ ଚିହ୍ନଟ। ଏମାନଙ୍କ ମଧ୍ୟରୁ 26 ଜଣ 18 ବର୍ଷରୁ କମ୍ ବୟସର। ଆଜି ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ T20 ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ ବିଜୟ ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ। ସେପଟେ ଡେଥ୍ ଓଭର ଚିନ୍ତାରେ ରହିବେ ରୋହିତ ବାହିନୀ।